ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭୂଗୋଳ ବିଷୟରେ ଓଡ଼ିଆ ଭାଷାରେ କିଛି ସାମାନ୍ୟ ଜ୍ଞାନ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ମାନବ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଆସାମ। ନମ୍ବର 2, ସିଂହମାନଙ୍କ ପାଇଁ ଉଦ୍ଦିଷ୍ଟ ଗିର୍ ଜାତୀୟ ପାର୍କ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଗୁଜରାଟ। ନମ୍ବର 3, କେଉଁ ପକ୍ଷୀକୁ ଭାରତର ଜାତୀୟ ପକ୍ଷୀ ରୂପେ ମାନ୍ୟତା ପ୍ରଦାନ କରାଯାଇଛି? ଉତ୍ତର ମୟୂର। ନମ୍ବର 4, ଓଡ଼ିଶାର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ? ଉତ୍ତର 47 ଭାଗ। ନମ୍ବର 5, ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅରଣ୍ୟ ରହିବା ଆବଶ୍ୟକ? ଉତ୍ତର 33 ଭାଗ। ନମ୍ବର 6, କେଉଁ ଦେଶ ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ? ଉତ୍ତର ନରୱେ। ନମ୍ବର 7, ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଅଛି? ଉତ୍ତର ଭିତରକନିକା। ନମ୍ବର 8, ଭାରତର କେଉଁଠାରେ ଥୋରିୟମ୍ ମିଳେ? ଉତ୍ତର କେରଳ। ନମ୍ବର 9, ଭାରତର ପ୍ରାୟ ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ? ଉତ୍ତର 22 ଭାଗ। ନମ୍ବର 10, ଓଡ଼ିଶାରେ କେତେ ଭାଗ ଭୂମି ଅରଣ୍ୟ ଭୂମି ଅଛି? ଉତ୍ତର 32 ଭାଗ। ନମ୍ବର 11, ପୃଥିବୀରେ କେତେ ଭାଗ ସ୍ଥଳ ଅଛି? ଉତ୍ତର 29 ଭାଗ। ନମ୍ବର 12, ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ନଦୀରେ ଅବସ୍ଥିତ? ଉତ୍ତର ମହାନଦୀରେ। ନମ୍ବର 12, ଓଡ଼ିଶାର କେଉଁ ହ୍ରଦରେ ଡଲଫିନ୍ ଦେଖିବାକୁ ମିଳେ? ଉତ୍ତର ଚିଲିକା। ନମ୍ବର 13, ଭରତପୁର ପକ୍ଷୀବିହାର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ରାଜସ୍ଥାନ। ନମ୍ବର 14, ଚନ୍ଦକା ଜଙ୍ଗଲରେ କେଉଁ ଅଭୟାରଣ୍ୟ ଅଛି? ଉତ୍ତର ହାତୀ। ନମ୍ବର 15, କୃଷ୍ଣ ହୀରକ କାହାକୁ କୁହାଯାଏ? ଉତ୍ତର କୋଇଲାକୁ। ନମ୍ବର 16, ବାଲି ଓ ପଟୁ ସମାନ ପରିମାଣରେ ଥିବା ମୃତ୍ତିକାକୁ କ'ଣ କୁହାଯାଏ? ଉତ୍ତର ଦୋରସା ମାଟି। ନମ୍ବର 17, ଓଡ଼ିଶାର ବ୍ୟାଘ୍ର ପ୍ରକଳ୍ପ କେଉଁଠାରେ ଅଛି? ଉତ୍ତର ଶିମିଳିପାଳ। ନମ୍ବର 18, ମୃତ୍ତିକା ଗଠନର ମୁଖ୍ୟ ଉପାଦାନ କ'ଣ? ଉତ୍ତର ଶିଳାରେଣୁ। ନମ୍ବର 19, ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଉତ୍ତର ଭାଙ୍ଗର। ନମ୍ବର 20, ଅଧିକ ପରିମାଣରେ ବାଲି ଓ କମ୍ ପରିମାଣରେ ପଟୁ ଥିବା ମୃତ୍ତିକାକୁ କ'ଣ କୁହାଯାଏ? ଉତ୍ତର ବାଲିଆ ମାଟି।